ଗହିରାବଣିର ଗୁହାରୀ ଶୁଣୁନି ପ୍ରଶାସନ। ଅପହଞ୍ଚ ଇଲାକାରେ ରହିଛି ଗାଁ, ପଞ୍ଚାୟତ ଓ ଗାଁ ମଝିରେ ରହିଛି ବୈତରଣୀ ନଦୀ। ନିର୍ମାଣ ହେଉନି ପୋଲ, ମାଇଲ ମାଇଲ ବାଟ ଅଭିଯୋଗ କରିବାକୁ ଆସିପାରୁନାହାନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବୀରଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗହିରାବଣି ଗାଁ ପଞ୍ଚାୟତର ଭୌଗୋଳିକ ଦୃଷ୍ଟିକୋଣକୁ ଲକ୍ଷ୍ୟ କଲେ ଏହା ବିଚ୍ଛିନ୍ନାଞ୍ଚଳ ଭାବେ ପଡ଼ି ରହିଛି। ପ୍ରଶାସନ ଅଧିକାରୀଙ୍କ ପାଦ କେବେ ବି ଏହି ଗାଁରେ ପଡ଼ିନି। ବୈତରଣୀ ନଦୀର ବାମ ପାର୍ଶ୍ୱରେ ଏହି ଗାଁ ଆନନ୍ଦପୁର ବ୍ଲକ ଅଞ୍ଚଳକୁ ଲାଗି କରି ରହିଛି। ଏହି ଗହିରାବଣି ଗ୍ରାମବାସୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଦୀର୍ଘ 15ରୁ 20 କିମି ଅତିକ୍ରମ କରି ନଦୀର ଅପର ପାର୍ଶ୍ୱକୁ ଯିବାକୁ ପଡ଼ିଥାଏ। ତେଣୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗ୍ରାମବାସୀଙ୍କୁ ପଞ୍ଚାୟତ ଯିବାକୁ ହେଲେ ମାଇଲ ମାଇଲ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଆମେ PDS ଚାଉଳଟା ବି କିଛି ସୁବିଧାରେ ପାଇପାରୁନୁ, ଆଉ ଯେଉଁଟାକି ପାଇବା ପାଇଁ ବାହାରୁଛୁ ମାଗଣା ହଉ ସରକାରୀ ଅନୁଦାନ ହଉ, କିନ୍ତୁ ଆଜ୍ଞା ସେଥିରେ ବି ଆମକୁ ପଇସା ଏଇ ଗରିବ ଲୋକ ଦେଇକରି ହିଁ ଖାଉଛନ୍ତି। ଆଉ କେଉଁଦିନ ସରକାର ଆମକୁ ଫ୍ରି ଚାଉଳ ଦେଇନାହାନ୍ତି, ଭତ୍ତା ଆଜ୍ଞା କେହି ପାଇନାହାନ୍ତି। ଆଜ୍ଞା ଆପଣ ବି ଏବେ ବି ଦେଖିବେ ବୁଢ଼ୀ ଲୋକ ସିଏ ମରିତେ ବସିଲାନି, ଆଉ ଗୋଟେ ବୃଦ୍ଧ ଲୋକ ମରିତେ ବସିଲାନି, ସେ ଭତ୍ତା ବି ପକେଇଲେ କିନ୍ତୁ ସେ କାଗଜ ଫେରି ଆସିଲା ଭତ୍ତା ନାହିଁ। ଦୂର ତ ହେଇଯାଉଛି, ତାହେଲେ ଆମେ ବୁଲି ନଦୀଟା ରହି ବୈତରଣୀ ନଦୀ ରହିଲା ଆମ ଗାଁ ସାଇଡ଼୍ରେ, ଏପଟୁ ବୁଲିକି ଗଲା ବେଳକୁ ବ୍ୟାରେଜ୍ ଦେଇକି ଆନନ୍ଦପୁର ବ୍ୟାରେଜ୍ ଦେଇକି ଗଲା ବେଳକୁ ଆମ 15-20 କିଲୋମିଟର ରାସ୍ତା ହେଇଯାଉଛି। ଯିବା ଆସିବା ଯାହା ହେଲେ ବାଇକ୍ ଗୋଟେରେ ଗଲେ ବି 50 ଟଙ୍କା ତେଲ ପକେଇ ତ ପଡ଼ୁଛି, ପୁଣି ସେଠି ଗଲାବେଳକୁ ଅପେକ୍ଷା କରିବ ବହୁତ ଟାଇମ୍। ଆଉ ସେଇଟା ଯଦି ସରକାର ଆମ ପାଇଁ ଯଦି କ'ଣ ଗୋଟେ ସୁବିଧା କରନ୍ତେ ଏପଟରେ, ଆମେ ସେଇ ଜିନିଷଟାକୁ ପାଇପାରନ୍ତୁ। ଗ୍ରାମବାସୀଙ୍କର ରହିଛି ମାଳମାଳ ଅଭିଯୋଗ, କିନ୍ତୁ ନଦୀ ପାର ହୋଇ ପଞ୍ଚାୟତ ଅଫିସରେ ପହଞ୍ଚିବା ମୁସ୍କିଲ। ଆବାସ ଯୋଜନାଠାରୁ ଆରମ୍ଭ କରି ଭତ୍ତା ହେଉ କି ରାସନ ସାମଗ୍ରୀ, ଗ୍ରାମବାସୀଙ୍କୁ 15 କିଲୋମିଟର ବୁଲିକରି ଯିବାକୁ ପଡ଼ୁଛି। ଅଟୋ ଯୋଗେ ଚାଉଳ ଯୋଗାଇ ଦିଆଗଲେ ହିତାଧିକାରୀଙ୍କୁ କିଲୋ ପିଛା 2 ଟଙ୍କା ଦେବାକୁ ପଡ଼ୁଛି। କିଲୋ ପିଛା 1 ଟଙ୍କା ଚାଉଳ ବାବଦକୁ ଓ କିଲୋ ପିଛା 1 ଟଙ୍କା ଭଡ଼ା ସୂତ୍ରରେ ଦେବାକୁ ପଡ଼ୁଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ସେହିପରି ଅନେକ BPL ହିତାଧିକାରୀଙ୍କ ନାମ ରାସନ ତାଲିକାରୁ କଟାଯାଇଥିଲେ ମଧ୍ୟ ପୁନର୍ବାର ତାଲିକାଭୁକ୍ତ ହେବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଗହିରାବଣିର ସମସ୍ୟା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ବିଡିଓ। ଆଉ ଘର ତ ଆଜ୍ଞା ମିଳିପାରୁନି, ଆସୁଛନ୍ତି ସବୁ ଦେଖିକି ପଳାଉଛନ୍ତି, ତାପରେ ହଁ ଆଜି ଦେବ କାଲି ଦେବ ହେଉଛନ୍ତି, ଘର ଆପଣ ଆମେ ପାଇପାରୁନୁ, ଏଇ ସିରିଏଲ୍ ଅଛି ଏଇ ନାହିଁ ଏମିତି ହେଉଛି। ତାପରେ ଯେଉଁ ଘର ଟିକେ ଆସୁଛି ସେ କହୁଛନ୍ତି ଆମକୁ 5,000 ଦିଅ, 10,000 ଦିଅ, 15,000 ଦିଅ, ଏମିତି ସବୁ ହେଉଛି। ଅସୁବିଧା ଦେଖୁଛ ତ ଏଭଳିଆ ଅସୁବିଧା, ଅନ୍ଧୁରିଆ ହେଉଛି, ଆମର ଟିୱେଲ୍ ନାହିଁ କିଛି ନାହିଁ, ଆଉ ନଈରୁ ଆସିକି ପାଣି ନମୁ ହେଲା, ଦେହ ଖରାପ ହେଲେ କ'ଣ କରିବୁ, କ'ଣ କରିବୁ, ସେଇ ପଇସା ଥିଲେ ଗରିବ ଲୋକ ସେଇ ଏଠି ସେଠି ଧାର ଉଦ୍ଧାର କରିଛି ମୁଁ ମେଡ଼ିକାଲକୁ, ଆମ ଗରିବ ଲୋକ କେମିତି ରହିମୁ, କେମିତି ବଞ୍ଚିବୁ, ଛୁଆପିଲା କାହିଁ ଚଳେଇମୁ, ସରକାରମାନେ ସେତିକି ଆମକୁ ଯାହା ଦେବା କଥା ଦେବେ। ଅପହଞ୍ଚ ଇଲାକାରେ କିଭଳି ପହଞ୍ଚିବ ଯୋଜନା, ଗ୍ରାମବାସୀମାନେ ସରକାରୀ ସୁବିଧା ସହଯୋଗରୁ ବଞ୍ଚିତ ହେଉଥିବା ବେଳେ ଆଉ କେତେଦିନ ନିରବଦ୍ରଷ୍ଟା ସାଜିବ ପ୍ରଶାସନ। ଏ ହେଉଛି ବୀରନ୍ଦୁର ପଞ୍ଚାୟତର ଗହିରାବଣି ଗାଁ, ଯିଏକି ପଞ୍ଚାୟତରୁ 15 କିଲୋମିଟର ଦୂର। ଗହିରାବଣିର ଦୁଃଖ ଶୁଣୁନି ପ୍ରଶାସନ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ତୁରନ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଘସିପୁର ରବିନାଶ ଶତପଥୀ, ଅର୍ଗସ୍ ନ୍ୟୁଜ୍।